ମୋ ନାଁ ପିଣ୍ଟୁ ସିଂ ଆମ ଘର ବାଲିଗୁଡ ପଞ୍ଚାୟତ ତାଳବରଡ଼ ଆମର ଏଇ ଅଭିଯୋଗ ଯେ ଆମ ବାଇଶିଆରେ ଗୋଟେ ଗୋଲା ଘର ଅଛି ଇଏ ହଉଛି ଆମ ତାଳବରଡ଼ ବାଲିଗୁଡ ଜାଗା ଯେହେତୁ ଜାଗା ଏଇଟା ଆମ ଖେଳ ପଡିଆ ସବୁ ମଙ୍ଗଳା ମନ୍ଦିର ଘର ପୁଣ୍ୟରୁ ଯାତ୍ରା ହୁଏ ତ ଆଜି ହଠାତ୍ ଆର୍ଆଇ ଅମିନ ଆସି ପୋଲିସ ଆସି ତହସିଲଦାର ଆସି କୋର୍ଟ ଆସି ଜବରଦଖଲ ଜାଗା ମାପୁଥିଲେ ଆମେ ଆପତ୍ତି କରିବାକୁ ଆମ ଲେଡିଜ ଲୋକକୁ ମାଡ଼ପିଟି କରିଛନ୍ତି ଫଳରେ ସେ କହୁଛନ୍ତି କଲେକ୍ଟର ଆମକୁ ଅର୍ଡର ଦେଇଛନ୍ତି ଆମେ ଗୋଲା ଘର ଭାଙ୍ଗିବୁ ସରି ଆମେ ତମ ବସ୍ତି ଉଠେଇଦବୁ ତାହେଲେ ସାର୍ ଆମେ ପୂର୍ବବର୍ଷରୁ ରହି ଆସିଛନ୍ତି ତ ଆମେ ଯିବୁ ବର୍ତ୍ତମାନ କୁଆଡେ ସେ ଯଦି ଆମକୁ ଧମକ ଦେଇ ଯାଇଛନ୍ତି ଆମେ ଆସିବୁ ଆମେ ଜବରଦଖଲ ନବୁ ଆମ କଲେକ୍ଟର ନ ଶୁଣିଲେ ଆମେ ନିଜେ ନିଜେ ଆତ୍ମହତ୍ୟା କରିବୁ। ଅସୁବିଧା ବୁପା ଅଜା ଅମଳିରୁ ଏ ଜାଗା ଖଣ୍ଡିକ ରଖିଆଣି ଆମେ ଜନ୍ମ ହେଇନଥିଲୁ ବାପା ଅଜା ରଖିଛି ଯେହେତୁ ରଖିଛି ଆମେ ଜାଗା ଖଣ୍ଡିରେ ଝାଡା ଝପଟ ସବୁ ଯାଉଛୁ ଆମର ବସ୍ତିରେ ଗାର ନାହିଁ କଲକଟର ମୁଁ ତ ଆସୁନି କଲକଟର ଟିକେ କହୁଛି ଆମେ ଅର୍ଡର ଆଣିଛେ ଜାଗା ଆମେ ନବୁ ବୋଲିକିରି ଯଦି କଲକଟର ଅର୍ଡର ଆସି ନବା ପାଇଁ ସିଏ ଆମ ଘର ଦ୍ୱାର କହୁଛି ଭାଙ୍ଗିଦବା ପାଇଁ ଆମ ପିଲାଙ୍କୁ ପୁଲିସ ମାରି ଦେଇଛି ଆମେ ନଥିଲୁ କାମ କରି ଯାଇଥିଲୁ ତାପରେ ସେ ମାରିବା ଅବସ୍ଥାରେ ଆମେ ପେଟ୍ରୋଲ ନିଜେ ଢାଳି ହେଇକିରି ସେଇଟା ମରିବୁ ଆଉ ଏତିକି କହିଲେ ଆଉ କଣ କହିବି ନବା ପାଇଁ କହୁଛି ଏଇଟା ଗୁଲା ଘର କରିବ ଧାନ ରଖିବ ମଣ୍ଡି କରିବ।